সব অন যি আমাৰ প্ৰজেক্ট পেপৰ অঁ তাহোচনা কৰি প্লেলিষ্ট যায়কি দেখি পাৰিব আলোচনা কৰিব আজিৰ বিষয়বস্তু প্লছ টু ছেকেণ্ড ইয়াৰ এম আই এল পতাকা উত্তোলন মই কচ্চন আলোচনা কৰি চাৰি এই কশ্চয়ন আলোচনা কৰি পতাকা উত্তোলন গল্প ৰায় বাহাদুৰ চৰিত্ৰ চিত্ৰণ কৰ କଥାକାର ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ ରଚନାର ସ୍ୱତନ୍ତ୍ର ବିଶେଷତ୍ୱ ହେଉଛି ଚରିତ୍ର ଚିତ୍ରଣ ଚରିତ୍ର ସୃଜନରେ ସେ ଚରିତ୍ର ଅନ୍ତରାଳରେ ରହିଥିବା ଇତିହାସକୁ ସାର୍ଥକ ଭାବରେ ଉପସ୍ଥାପନ କରିଥାନ୍ତି ଆଲୋଚ୍ୟ ଗଳ୍ପ ପତାକା ଉତ୍ତୋଳନରେ ଗାଳ୍ପିକ ରାୟ ବାହାଦୁର ସୋମନାଥ ମହାପାତ୍ରଙ୍କ ଚରିତ୍ର ମାଧ୍ୟମରେ ଜଣେ ଦେଶଦ୍ରୋହୀ କ୍ଷମତା ଲିପ୍ସୁ ସ୍ୱାର୍ଥପର ମଣିଷର ମାନସିକତାକୁ ଯଥାର୍ଥ ଭାବରେ ପରିପ୍ରକାଶ କରିଛନ୍ତି ତାଙ୍କ ପାଖରେ କ୍ଷମତା ଓ ଅର୍ଥ ଆଗରେ ପାରିବାରିକ ଆବେଦନ ତୁଚ୍ଛା ବୋଲି ସେ ପ୍ରମାଣ କରିଛନ୍ତି ଉଣେଇଶହ ସତଚାଳିଶ ମସିହା ଅଗଷ୍ଟ ମାସରେ ଭାରତବର୍ଷ ବହୁ କଷ୍ଟରେ ଇଂରେଜ ଶାସନ କବାଳରୁ ମୁକ୍ତି ପାଇଲା ଏହି ମୁକ୍ତି ପାଇଁ ଏ ଦେଶରୁ ଯେପରି ନିଷ୍ଠାପର ଦେଶଭକ୍ତ ଥିଲେ ସେହିପରି କେତେକ ଦେଶଦ୍ରୋହୀ ମଧ୍ୟ ସ୍ୱାଧୀନତା ପ୍ରାପ୍ତିରେ ଅନ୍ତରାୟ ସୃଷ୍ଟି କରୁଥିଲେ ସେହି ଦେଶଦ୍ରୋହୀମାନେ ନିଜର ସ୍ୱାର୍ଥକ୍ଷମତା ଓ ଅର୍ଥ ଲାଳସାର ଇଂରେଜମାନଙ୍କର ଗଲାମ୍ ହୋଇ ରହିବାକୁ ପସନ୍ଦ କରୁଥିଲେ ଯେମିତି ଆମର ଦେଶ ଭକ୍ତ ଥିଲେ ସେହିଭଳିଆ ଦେଶଦ୍ରୋହୀ ମଧ୍ୟ ଥିଲେ ଇଂରେଜମାନଙ୍କୁ ସେମାନେ ସାହାଯ୍ୟ କରୁଥିଲେ গাড্পিক মহন্ত সোমনাথ মহাপাত্ৰ চৰিত্ৰ মাধ্যমেৰে ব্ৰিটিশ শাসকৰ পদলেহনকাৰী স্বাৰ্থ সৰ্বস্বমচাৰীৰ প্ৰসংগ উল্লেখ কৰি শাসনৰ গলাম হৈ অৱসৰ নিচিনা সেই ব্ৰিটিশ অধীনৰে চাকি কৰাৰ অৱসৰ মাত্ৰ ব্ৰিটিশ শাসক্ৰ মনৰু আনুগত্য যায় নাই ଫଳରେ ସମଗ୍ର ଭାରତବର୍ଷ ସ୍ଵାଧୀନତାର ଉତ୍ସବ ପାଳନ କରୁଥିବା ବେଳେ ଏହା ତାଙ୍କ ପାଇଁ ଅସହାୟ ମନେ ହୋଇଛି ତେଣୁ ସେ ଘରେ ରହି ନିଜର ଅତୀତ ସ୍ମୃତିକୁ ସ୍ମାରକୀ ପଦ ପଦକ ଓ ସ୍ୱନନ୍ଦପତ୍ରକୁ ଦେଖିଛନ୍ତି ଯେତେବେଳେ ବାହାରେ ସମସ୍ତେ ସ୍ୱାଧୀନ ଦେଶ ସ୍ଵାଧୀନ ହୋଇଛି ସମସ୍ତେ ପାଳନ କରୁଛନ୍ତି ସେତେବେଳେ ସେ ଘର ଭିତରେ କବାଟ ଝରକା ଲଗାଇ ତା'ର ଅତୀତର ସ୍ମୃତିକୁ ମନେ ପକାଇଛି ଗଲାମୀ ମୋହରେ ସେ ନିଜର ପୁତ୍ରକୁ ଚାବୁକରେ ପିଟିଛନ୍ତି ଘରୁ ବାହାର କରିଦେଇଛନ୍ତି ଏବଂ ସତ୍ୟାଗ୍ରହୀମାନଙ୍କୁ ଦମନ କରିବାକୁ ଯାଇ ନିଜ ପୁତ୍ରକୁ ଗୁଳିରେ ହତ୍ୟା କରିଛନ୍ତି ଫଳସ୍ୱରୂପ ଉପସ୍ଥିତ ଅଫିସରଙ୍କ ନିକଟରେ ସେ ନିଜର ପରିବାର ପଣକୁ ପ୍ରମାଣ କରିଛନ୍ତି ପୁତ୍ରର ମୃତ୍ୟୁ ପରେ ପୁତ୍ର ବଧୁ ଅପର୍ଣ୍ଣା ବିଧବା ହେଲେ ବି ସେ ସେତେଟା ସଚେନ କରିନାହାନ୍ତି ବହୁ ଅର୍ଥ ଓ କ୍ଷମତାର ଅଧିକାରୀ ହୋଇ ପୁତ୍ର ହରା ଦୁଃଖକୁ ଭୁଲି ଯାଇଛନ୍ତି ସ୍ଵାଧୀନତା ଉତ୍ସବ ଦିନ ନିଜ ଘର ଭିତରେ ପତ୍ନୀ ହେମମାଳାଙ୍କର ତ୍ରିରଙ୍ଗା ପତାକା ଉଡ଼ାଉଥିବାକୁ ସେ ସହ୍ୟ କରିପାରି ନାହାନ୍ତି ବରଂ ଅତି ନିଷ୍ଠୁର ଭାବରେ ପୁତ୍ରହରା ପତ୍ନୀକୁ ଆହୁରି ଆଘାତ ଦେବା ଭଳି କଥା କହିଛନ୍ତି କାଳେ ହେମମାଳା ୟୁନିୟକ ଜାର୍କ ପତାକାକୁ ଓହ୍ଲାଇ ଦେବ সেপর বিকল ভাব সজাগ প্রহরী ভরি তা জগি রিটি পরদিন সকাল নাতি বিজয় ইউনি পতাকার বিদ্ধাচরণ কর তাহ সহ প্রত করেছেন পরিণতি স্বরূপ নাতিঠেলা খাই পাহাজ তে পড়ি সে ঝগড়া লাগি এবং নাতি তা বিজয় তাকে ঠেলেদিনে সিঁড়ি তে পড়ি মৃত্যুবরণ করছেন ଜୀବନର ଶେଷ ସମୟରେ ସୋମନାଥ ନିଜର ଭୁଲ ବୁଝିପାରିଛନ୍ତି ନାତି ବିଜୟକୁ ଡାକି ଆଶୀର୍ବାଦ ଦେଇ କହିଛନ୍ତି ଥରିଲା କଣ୍ଠରେ କହିଛନ୍ତି ପତାକାଟା ସାଧାରଣ କନା ଖଣ୍ଡେ ଏହାର ରଙ୍ଗ ମଧ୍ୟ ଉଡ଼ିଯାଇପାରେ କିନ୍ତୁ ଏଥିପାଇଁ କେତେ ଦେଶ ଓ କେତେ ପ୍ରାଣବାୟୁ ଉଡ଼ିଯାଇଛି ସୋମନାଥ ଜୀବନର ଘଟଣାକୁ ଗାଳ୍ପିକ କେବଳ ଦେଖାଇ ନାହାନ୍ତି ସେ ପତ୍ନୀ ହେମମାଳଙ୍କୁ ଯେପରି ଅପମାନିତ କରିଛନ୍ତି ପୁତ୍ରବଧୁ ଅପର୍ଣ୍ଣାର ଦୁଃଖକୁ ଯେଭଳି ଭୁଲି ଭୁଲିଛନ୍ତି ତାହା ତାଙ୍କର ବ୍ରିଟିଶ ଶାସନ ମାନଙ୍କ ପ୍ରତି ଘୋର ଅନୁଗତ୍ୟର ସୂଚନା ଦିଏ ଗଳ୍ପଟିରେ ଗାଳ୍ପିକ ଖଳନାୟକକୁ ନାୟକ କରି ଚରିତ୍ର ଚିତ୍ରଣର ମହତ ପ୍ରତିପାଦନ କରିଛନ୍ତି କୋଶ୍ଚନ ନମ୍ବର ଟୁ ସୋମନାଥ ମହାପାତ୍ର କିପରି ସବ୍ ଇନ୍ସପେକ୍ଟରରୁ ଇନ୍ସପେକ୍ଟର ହୋଇଥିଲେ ଉଲ୍ଲେଖ କର কথাকাৰ সুৰেন্দ্ৰ মাহী জনে জীৱন ধৰ্মী কথা শিপী জীৱনৰ প্ৰত্যেক দিগকুৰ পৰকিত চৰিত্ৰ মাধ্যমেৰে প্ৰকাশ কৰি মনোষ জীৱনৰ চিন্তা চেতনা আৰু স্বাৰ্থ নিশি মনোভাৱকু ভাল ভাৱে বুজি থাকে আৰু কাহণী মাধ্যমৰে উপস্থাপিত কৰি থাকে আলচ্য গল্প পতাকা উত্তোলন গল্প মাধ্যমেৰে জীৱনৰে মনছ কিপৰি নিজৰ উন্নতি পাই নিজক অন্পক্ষৰে দাস ভাৱে বিক্ৰি কৰি দৰে কি হিটা জ্ঞানশূন্য হৈ যায় তাহনাথ মহাপাত্ৰ চৰিত্ৰ মাধ্যমেৰে দেখাইদেচ মনোভাৱ কিপৰি সাৰা জীৱনকু সংক্ৰমিত কৰি ৰখি থাকে তাহ্লেখ কৰি ଯମନାଥ ମହାପାତ୍ର ଥିଲେ ଇଂରେଜ ଅଧୀନସ୍ଥ ଜଣେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ମାତ୍ର କିନ୍ତୁ ଇଂରେଜ ଶାସନ ପ୍ରତି ରହିଥିଲା ତାଙ୍କର ଅହେତୁକ ସମର୍ପଣ ଭାବ ସେ ଏକରକମ ଦେହରେ ଭାରତୀୟ ହେଲେ ବି ମନରେ ସରି ମାନସିକ ସ୍ତରରେ ଥିଲେ ନିଷ୍ଠୁର ଇଂରେଜ ସରକାରଙ୍କ ସଚ୍ୟା ଗଲାମ୍ ତେଣୁ ସେ ଏକମାତ୍ର ପୁତ୍ର ଅରୁଣଙ୍କୁ ଇଂରେଜ ସରକାରଙ୍କ ବିରୁଦ୍ଧରେ ନ ଯିବା ପାଇଁ କହିଛନ୍ତି ତାଙ୍କ ପୁତ୍ର ଅରୁଣ যেতবে সে ইংরেজ বি যাও সেত মনে করছেন যে তুমি ইংরেজ বিধে যাওনি আদর্শ দেওয়া ভঙ্গি কোয়াই অরুণ তুমি অন্যায় করছো ব্রিটিশ সরকার বিধে তোমার এই বিদ্রোহর কেবল অন্যায় নু অ যেতে বুঝাইলে মধ্য বাপা তা বুঝি নরং ক্ষিপ্ত হয়ে অরুণকে চাবুকরে আঘাত করে ଶେଷରେ ପତ୍ନୀଙ୍କର କୌଣସି କଥା ନ ଶୁଣି ପୁଅକୁ ସେ ବାହାର କରିଦେଇଛନ୍ତି ଘରୁ ତେଜପୁତ୍ର କରିଛନ୍ତି ଅରୁଣ ଘର ଛାଡ଼ି ଚାଲିଯାଇଛି ଏବଂ ସତ୍ୟାଗ୍ରହୀ ଭାବରେ ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହୋଇଛି ଚୌରି ଚୌରା ଆନ୍ଦୋଳନ ପରେ ଏହାର ପ୍ରଭାବ ଓଡ଼ିଶାରେ ଦେଖାଦେଇଛି ବିରାଟ ଜନତା ଥାନା ଓ କଚେରୀ ଆକ୍ରମଣ କରିବାକୁ ପ୍ରସ୍ତୁତ ହୋଇଛନ୍ତି ପୁଲିସ୍ ସାହେବ ମହାପାତ୍ର ବାବୁଙ୍କୁ ହୁକୁମ ଦେଇ କହିଛନ୍ତି ତୁମେ ବାହାରିପାରିବାର ଲୋକ ଅନେକ ବଡ଼ ବଡ଼ କାମ ତୁମେ ଚଳାଇ ନେଇଛ ଆଜିର ଏ ବିରାଟ ଜନତା ଆସୁଛି ସହରର ଥାନା କଚେରୀ ସବୁ ଆକ୍ରମଣ କରିବା ପାଇଁ ସେମାନଙ୍କୁ ମୁକାବିଲା କରିବା ଦାୟିତ୍ୱ ତୁମର ତାଙ୍କୁ ସବୁ ଦାୟିତ୍ୱ ଦିଆଯାଇଛି ସେ ଦାୟିତ୍ୱ ନେଇ ରାୟ ବାହାଦୁର ନିଜର ନିରସ୍ତ୍ର ଜନତାଙ୍କୁ ହଟାଇଛନ୍ତି ଜନତା ବନ୍ଦେ ମାତରଙ୍କୁ ହାଟ ଦେଇ ମାଡ଼ି ଆସିଲାବେଳେ ସେ ଲାଠିଚାର୍ଜ କରାଇଛନ୍ତି ଏହା ସତ୍ତ୍ୱେ ଜନତା ପୃଷ୍ଠଭଙ୍ଗୀ ଦେଇନାହାନ୍ତି ସେହି ଆନ୍ଦୋଳନର ନେତୃତ୍ୱ ନେଇଥାଏ ତାଙ୍କର ପୁଅ ଅରୁଣ ଲୋକମାନଙ୍କୁ ପ୍ରେରଣା ଦେଇ ଆଗକୁ ଯିବା ପାଇଁ କହୁଥାଏ ଏହିଠାରେ ପିତା ପୁତ୍ରର ସମ୍ମୁଖୀନ ହେଲେ ସୋମନାଥ ମହାପାତ୍ର ଫାଙ୍କା ଗୁଳି ଚାଳନା କରିବାକୁ ଯାଇ ଅରୁଣକୁ ଗୁଳି କରିଦେଲେ ସେ ଖାଲି ଆୱାଜ ପାଇଁ ଗୁଳି କରିଥିଲେ କିନ୍ତୁ ସେ ଗୁଳି ଯାଇ ତାଙ୍କ ପୁତ୍ର ପାଖରେ ପଡ଼ିଲା ଏବଂ ପୁତ୍ର ମୃତ୍ୟୁବରଣ କଲେ ସୋମନାଥ ମହାପାତ୍ର ଫାଙ୍କା ଗୁଳି ଆବାଜ କରିବାକୁ ଯାଇ ଅରୁଣଙ୍କୁ ଗୁଳି କରିଦେଲେ ଗାଳ୍ପିକଙ୍କ ଭାଷାରେ ବା ସାବାସ ମହାପାତ୍ର ବ୍ରିଟିଶ ସମ୍ରାଟ ଏକ ଅତୁଳନୀୟ କର୍ତ୍ତବ୍ୟ ନିଷ୍ଠା ମହତ୍ଵକୁ ଯଥାଯୋଗ୍ୟ ପୁରସ୍କୃତ କରିବେ ଇଂରେଜ କହୁଛନ୍ତି ସୋମନାଥଙ୍କୁ ତା ପରଦିନ ସୋମନାଥ ହୋଇଗଲେ ସବ୍ ଇନ୍ସପେକ୍ଟର ଓ ଇନ୍ସପେକ୍ଟର ବାସ୍ତବରେ କଥା ଶିଳ୍ପୀ କ୍ଷମତା ଲୋଭୀ ମଣିଷର ପ୍ରକୃତ ସ୍ୱରୂପ ସମନାଥ ମହାପାତ୍ରଙ୍କ ମାଧ୍ୟମରେ ଦେଖାଇଛନ୍ତି କିପରି ଟଙ୍କା ପାଇଁ ସେ ନିଜର ପୁତ୍ରକୁ ମଧ୍ୟ ଗୁଳି କରି ଦେଉଛନ୍ତି ତାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କବି ସରି ପ୍ରାବନ୍ଧିକ କୋଶ୍ଚନ ନମ୍ବର ଥ୍ରୀ ତଥାପି ତୋର ପତାକାର ଜୟ ହେଉ ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି ବିଶ୍ଳେଷଣ କର କାହାଣୀ ମାଧ୍ୟମରେ ସମାଜକୁ କିଛି ସନ୍ଦେଶ ଦେବାର ଅନ୍ୟତମ କଥାଶିଳ୍ପୀ ସୁରେନ୍ଦ୍ର ମହାନ୍ତି ତାଙ୍କ ଦ୍ୱାରା ଚରିତ୍ର ପତାକା ଉତ୍ତୋଳନ ଗଳ୍ପ ସ୍ୱାଧୀନତା ପୂର୍ବ ଅଗଷ୍ଟ ଚଉଦ ତାରିଖ ଉଣେଇଶହ ସତଚାଳିଶ ମସିହା ରାତି ଓ ତାହା ପରଦିନ ସକାଳର କଥା ଉକ୍ତ ଗଳ୍ପରେ ଚରିତ୍ରମାନେ ତିନି ପିଢ଼ି ବା ତିନୋଟି ସମୟର ପ୍ରତିନିଧିତ୍ୱ କରିଛନ୍ତି অতীত পিঢ়ি চৰিত্ৰ ৰায় বাহাদুৰ সোমনাথ মহাপাত্ৰ যিয়েকি ইংৰেজ চৰকাৰ নিকটেৰে গলাম কৰি নিজৰ নিজত্বৰাই বছিচ নিজকো ব্ৰিটিশ শাসনৰ ছাত্ৰ ছায়া ত আত্মসন্তোষ লাভ কৰিুগত পুলিচ অফিচৰ ভাৱেৰেশপাইপৰাই যি কি কৰ্তব্য ৰচিছে তাহ ভূলি যায় ଦ୍ୱିତୀୟ ପିଢ଼ି ଅରୁଣ ଯିଏକି ସ୍ୱାଧୀନତା ସଂଗ୍ରାମୀ ଦେଶ ପାଇଁ ଜାତି ପାଇଁ ସେ ପରିବାର ଛାଡ଼ି ନିଜର ସୁଖ ସମୃଦ୍ଧି ଛାଡ଼ିଛି ସେହି ଦେଶ ପାଇଁ ଆତ୍ମବଳି ଦେଇଛି ତାଙ୍କ ପୁଅ ମାତ୍ର ଶେଷ ପିଢ଼ି ବିଜୟ ଯିଏକି ସ୍ୱାଧୀନତାକୁ ଉପଭୋଗ କରିଛି ସେ ଆଉ ଅରୁଣ ପରି ସବୁ ଅତ୍ୟାଚାରକୁ ମୁଣ୍ଡ ପାତି ସହି ନାହିଁ ବରଂ ସଂଗ୍ରାମ କରି ନିଜର ଅଧିକାର ଛଡ଼ାଇ ନେଇଛି ବିଜୟ ଅରୁଣ ପୁଅ ସୋମନାଥ ମହାପାତ୍ରଙ୍କୁ ଛାଇନିଦ ଲାଗି ଆସିଥିଲାବେଳେ ବାହାରେ ସ୍ୱାଧୀନତା ଉତ୍ସବର ଶବ୍ଦ ଶୁଣିଛନ୍ତି ସେ ଉଠି ପଡ଼ି ସେହି ଶବ୍ଦରୁ ମୁକ୍ତି ପାଇବାକୁ ଚେଷ୍ଟା କରିଛନ୍ତି ମାତ୍ର ସେଥିରୁ ସେ ମୁକ୍ତି ପାଇନାହାନ୍ତି ଏଣେ ଘର ଭିତରୁ ଶଙ୍ଖଧନି ଶୁଣିଲା ପରେ ସେ ଆସି ଦେଖିଛନ୍ତି ସ୍ତ୍ରୀ ହେମମାଳା ତ୍ରିରଙ୍ଗା ପତାକା ଉଡ଼ାଇ ତା ତଳେ ଦୀପଟିଏ ଜାଳି ଦେଇଛି ମହାପାତ୍ର ସ୍ତ୍ରୀଙ୍କର ପାଖରୁ ତ୍ରିରଙ୍ଗା ପତାକା ছড়াই ইউনিয়ক তাক পতাকা উঠাই উড়াইছেন তাতে বেড়ে পতাকা উড় ত্রি রঙ্গা তাকে সে উঠেদাই সে জার্ক উড়াইছেন সেই পতাকা কু সে রাতে সারা কারণ এই পতাকার মর্যাদা পাই সে নিজের একমাত্র পুত্র গুড়ি করেছেন কালে কি যাব তেমক সে জোগি সাৰাতি স্বাধীনতা উৎসৱৰে মাটি বিজয় ঘৰক ফেৰিছে ঘৰে ইউনিঅক জাৰ্ক পতাকা উড়ু দেখি সেইটম্ভিত হৈ যেজু এতিপি প্ৰশ্ন কৰি পতাকা উড়ি পাৰিব নাহি বুলি জেজেং হাত পতাকৃঢ়স্বৰৰে কৈছে এ দে আমৰ ব্ৰিটিছ গলাম পাই স্থান নাই এতিমনাথৰ হিংস্ৰ উৎক্ষিপ্ত হৈ পতাকাটি ছেষ্টা কৰি ବିଜୟ ଦୁଇ ହାତରେ ଜେଜେଙ୍କୁ ଠେଲି ଦେଇଛନ୍ତି ସମାନତା ତଳେ ପଡ଼ିଛନ୍ତି ଏବଂ ତାଙ୍କର ମୁଣ୍ଡ ଓ ନାକ ଫାଟି ତଳେ ରକ୍ତ ସୁଅ ଛୁଟିଛି ବିଜୟ ଅପରାଧୀ ପରି ଜେଜେଙ୍କୁ ଡାକିଲେ ମଧ୍ୟ ଜେଜେ ତାକୁ ଆଶୀର୍ବାଦ କରିଛନ୍ତି ଶେଷରେ ଜଣାଇ କହିଛନ୍ତି ଏହି ପତାକା ଖଣ୍ଡେ କପଡ଼ା ହେଲେ ବି ମୁଁ ଏହା ପାଇଁ ମୋର ପୁଅ ଅରୁଣକୁ ମାରିଛି ଏବଂ ତୁ ତ ଜେଜେକୁ ଆଘାତ କରିଛୁ ତଥାପି ତ ପତାକାର ଜୟ ହେଉ ଗାଳ୍ପିକ ଶେଷ ଭାଗରେ ରାୟବହାଦୁରଙ୍କ କଣ୍ଠରେ ଏହି ସଂଳାପ ମନଜ୍ଞ ହୋଇଛି କୋଶ୍ଚିନ୍ ନମ୍ବର ଥ୍ରୀ ସରି ଫୋର୍ ପତାକା ଉତ୍ତୋଳନ ଗଳ୍ପର ନାମକରଣ ସାର୍ଥକତା ପ୍ରତିପାଦନ କର ସାରସ୍ୱତ ସୃଷ୍ଟି କ୍ଷେତ୍ରରେ ନାମକରଣ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି ନାମକରଣ କରିବାରେ ସୃଷ୍ଟା ଯଥେଷ୍ଟ ସତର୍କତା ଅବଲମ୍ବନ କରିଥାନ୍ତି ବିଶେଷ କ୍ଷେତ୍ରରେ ସାହିତ୍ୟ ସୃଜନ କରିସାରିବା ପରେ ହିଁ ସାହିତ୍ୟକୁ ଏହାର ନାମକରଣ କରିଥାଏ ପ୍ରଥମେ ସାହିତ୍ୟ ରଚନା କରେ ତାପରେ ନାମକରଣ କରିଥାଏ କଥା ସାହିତ୍ୟ ବା ଗଳ୍ପର ନାମକରଣ କରିବା ସମୟରେ ବିଭିନ୍ନ ଦୃଷ୍ଟିକୋଣରୁ ବିଚାରକୁ ନିଆଯାଇଥାଏ ଅନେକ ସମୟରେ ଏହାର କଥାବସ୍ତୁ ଅଥବା ଚରିତ୍ରକୁ ନେଇ ନାମକରଣ କରାଯାଇଥାଏ ପୁଣି କେତେବେଳେ ନାମକରଣ କରିବା ସମୟରେ ପ୍ରତୀକ ପ୍ରୟୋଗ କରାଯାଇଥାଏ ଆଲୋଚ୍ୟ ପତାକା ଉତ୍ତୋଳନକୁ ଗାଳ୍ପିକ ସୁରେନ୍ଦ୍ର ମହାନ୍ତି କଥାବସ୍ତୁକୁ ନେଇ ନାମକରଣ କରିଛନ୍ତି ଗଳ୍ପଟିକୁ ଗାଳ୍ପିକ ମହାନ୍ତି ଉଣେଇଶହ ସତଚାଳିଶ ମସିହା ଅଗଷ୍ଟ ମାସରେ ଏହାକୁ ରଚନା କରିଛନ୍ତି ଏହି ସମୟରେ ଭାରତ ବର୍ଷରେ ସ୍ୱାଧୀନତା ଲାଭ କରିଥିଲା ଅତ୍ୟାଚାରୀ ଇଂରେଜ ଶାସନ କବଳରୁ ସେ ମୁକ୍ତି ପାଇଥିଲା ଇଂରେଜମାନେ ଶାସନ କରୁଥିବା ସମୟରେ ସୋମନାଥ ମହାପାତ୍ର ଭଳି ସ୍ୱାର୍ଥ ଲିପ୍ସୁ କର୍ମଚାରୀଙ୍କ ମଧ୍ୟରେ ଦେଶର ଅଗଣିତ ନରନାରୀଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲେ ସେମାନେ ନିଜର ପ୍ରତିଷ୍ଠା ଓ କ୍ଷମତାର ମହ ପାଇଁ ନିଜ ପରିବାରର ଆବେଦନକୁ ମଧ୍ୟ ତୁଚ୍ଛ ମନେ କରୁଥିଲେ ଏହିଭଳି ଏକ ପ୍ରେକ୍ଷାପଟ ଉପରେ ଗଳ୍ପଟି ରଚନା କରାଯାଇଛି ସେତେବେଳେ କିପରି ଇଂରେଜମାନଙ୍କୁ ସାହାଯ୍ୟ କରୁଥିଲେ ସେ ବିଷୟରେ ଗଳ୍ପିକ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ସ୍ୱାଧୀନତା ଆସିବାର ପୂର୍ବଦିନ ରାତିରୁ ସାରା ଭାରତରେ ଲାଗିଛି ସ୍ୱାଧୀନତାର ଜୟଯାତ୍ରା ମାତ୍ର ଦୀର୍ଘ ଦିନ ଧରି ଇଂରେଜ ପାଖରେ ଗଲାମି କରି ଆସୁଥିବା ସୋମନାଥ ମହାପାତ୍ରଙ୍କୁ ଏହା ହୋଇଛି ଅସହ୍ୟ ଯେତେବେଳେ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି ଦେଶବାସୀ ସେତେବେଳେ ସୋମନାଥ ଯେହେତୁ ଇଂରେଜମାନଙ୍କୁ ସାହାଯ୍ୟ କରୁଥିଲେ ତାଙ୍କ ଅଧୀନରେ ଚାକିରି କରିଥିଲେ ତେଣୁକରି ସେ ସହି ନାହାନ୍ତି ବାହାରେ ସ୍ଵାଧୀନତାର ଜୟଯାତ୍ରା ଚାଲିଥିବା ବେଳେ ସେ ଘର ଭିତରେ ଅତୀତର ସ୍ମୃତିକୁ ଦେଖିଛନ୍ତି ବ୍ରିଟିଶ ଶାସକଙ୍କର ପ୍ରଦତ୍ତ ସନନ ପ୍ରଶଂସା ପତ୍ର ସହିତ ନିଜର ମୃତ ପୁତ୍ର ଅରୁଣର ଫଟୋକୁ ପରଖି ନେଇଛନ୍ତି ଘର ଭିତରୁ ଶଙ୍ଖଧନୀ ଶୁଣି ଚମକି ପଡ଼ିଛନ୍ତି ଦେଖିଛନ୍ତି ପତ୍ନୀ ହେମମାଳା ଜାତୀୟ ପତାକା ତ୍ରିରଙ୍ଗା ଉଡ଼ାଇଛି ତାହା ତଳେ ଦୀପଟିଏ ଥୋଇ ମୁଣ୍ଡିଆ ମାରୁଛନ୍ତି ମହାପାତ୍ରଙ୍କ ପକ୍ଷେ ଏହା ଅସହ୍ୟ ମନେ ହୋଇଛି ସେ ଜୋର କରି ତ୍ରିରଙ୍ଗା ପତାକା ସ୍ଥାନରେ ବ୍ରିଟିଶ ଶାସନର ୟୁନିୟକ ଜାକ ପତାକାକୁ ଉଡ଼ାଇଛନ୍ତି କାଳେ ହେମମାଳା ଏହାକୁ ଓହ୍ଲାଇ ଦେବ ସେଥିପାଇଁ ଅତି ବିକଳ ଭାବରେ ସଜାକ ପ୍ରହରୀ ପରି ତାକୁ ଜଗି ରହିଛନ୍ତି ରାତିସାରା ସ୍ୱାଧୀନତା ଉତ୍ସବରେ ମାତି ରହି ସୋମନାଥଙ୍କ নাতি বিজয় আসি ঘরে পৌঁছিছি ও দেখি ঘরে ব্রিটিশ পতাকা কু পতাকা কুনে জেজে নাতি মধ্যে যুক্তি তর্ক বিজয় জেজে ঠেলি ঠেলেদেছি সে ঝগড়া লাগি এবং ঠেলি শেষের ঠেলেদি জেজেকু বিজয় সোমনাথ সিডি পাচরে পড়ি জীবনর শেষ সময় নিজের ভুল বুঝিপারিটি সে স্বীকার করছেন পতাকাটা সাধারণ কনা খন্ডে ଏହାର ରଙ୍ଗ ଉଡ଼ିଯାଇପାରେ କିନ୍ତୁ ଏଥିପାଇଁ କେତେ ଦେଶ ଓ କେତେ ପ୍ରାଣବାୟୁ ଉଡ଼ିଯାଇଛି ୟୁନିୟର୍ ଜାର୍କ ଏବଂ ତ୍ରିରଙ୍ଗା ପତାକା ଭିତରେ କେବଳ ରଙ୍ଗର ତ ରଙ୍ଗର ଫରକ ନାହିଁ ରହିଛି ଜାତିଗତ ଫରକ ଗଳ୍ପଟିରେ କଥାବସ୍ତୁ ଓ ଚରିତ୍ର ଗୁଡ଼ିକର ସ୍ଥିତି ଏହି ପତାକା ଉତ୍ତୋଳନ କରିବା ଉପରେ ଗୁରୁତ୍ୱ ଦିଆଯାଇଛି ଗଳ୍ପଟିର ଅନ୍ତରାଳରେ ରହିଛି ଭାରତୀୟ ସ୍ୱାଧୀନତା ସଂଗ୍ରାମର ଇତିହାସ ଗଳ୍ପଟିକୁ ଆକଳନ କଲେ ଏହାର ନାମକରଣ ସାର୍ଥକତା ରହିଛି ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି ପରବର୍ତ୍ତୀ ଭିଡ଼ିଓରେ ମୁଁ ରୂପନାରାୟଣ ଶାହା ଆଲୋଚନା କରିବି ନମସ୍କାର